ଶୈବ ଭକ୍ତଗଣ ଧନୀ ଏବଂ ଭୋଗ ଭାଗ୍ୟ ସମ୍ପନ୍ନ, ଅନ୍ୟ ପକ୍ଷରେ ବିଷ୍ଣୁ ଭକ୍ତଗଣ ନିର୍ଦ୍ଧନ, ବନ୍ଧୁବାନ୍ଧବ ପରିତ୍ୟକ୍ତ, ଭୋଗ ଭାଗ୍ୟହୀନ। ପରୀକ୍ଷିତ ଶ୍ରୀ ଶୁକଦେବଙ୍କୁ ଏ ବିଷୟରେ ପ୍ରଶ୍ନ କରିଛନ୍ତି। ଶ୍ରୀ ଶୁକଦେବ ପରୀକ୍ଷିତଙ୍କୁ ବୁଝାଇଛନ୍ତି, ବିଷ୍ଣୁ ଭକ୍ତର ସମସ୍ତ ଧନ ହରଣ କରିନିଅନ୍ତି, ତା ପରିବର୍ତ୍ତେ ଅହେତୁକି କୃପା ବର୍ଷଣ କରିଥାନ୍ତି, ତଦ୍ୱାରା ପରମବ୍ରହ୍ମ ପ୍ରାପ୍ତି ଘଟେ। ବିଷ୍ଣୁ ଆରାଧନା ତେଣୁ କଠିନ। ଶିବ କିନ୍ତୁ ଆଶୁ ପ୍ରସନ୍ନ ହୋଇ ଭକ୍ତକୁ ସାଙ୍ଗେ ସାଙ୍ଗେ ସାମ୍ରାଜ୍ୟ ଲକ୍ଷ୍ମୀ ଦେଇଦିଅନ୍ତି। ଭକ୍ତ ପରବର୍ତ୍ତୀ କାଳରେ ପ୍ରମତ୍ତ ହୋଇ ବରଦାତାଙ୍କୁ ବି ଭୁଲିଯାଏ। ଭଗବାନ ଉବାଚ ବର ପ୍ରତ୍ୟକ୍ଷ ଅନୁମାନ ବିଡ଼ିବା ଈଶ୍ୱର ବଚନ ଏମନ୍ତ ମନେ ବିଚାରିଲା ଈଶ୍ୱର ନିକଟେ ମିଳିଲା ତାହା ଜାଣିଲେ ଶୂଳଧର ଅସୁର ତୋଳେ ବାମ କର ଈଶ୍ୱର ମୁଣ୍ଡେ ଦେବ ହସ୍ତ ତା ଦେଖିବେ ଗେ ଉମାକାନ୍ତ ରୁଦ୍ର ପଳାଇଲେ ପ୍ରତ୍ୟକ୍ଷେ ଅସୁର ଗୋଡ଼ାଇଲା ପଛେ ସ୍ୱଭାବେ ରୁଦ୍ର ମହାବଳ ଧାଇଁଲେ ଅବନି ମଣ୍ଡଳ ପଛକୁ ଚାହିଁ ଶିବ ଭୟେ ଅସୁର ଲାଗେ ପାଏ ପାଏ ଦେଖିବି କଳେ ଭୂମି ଛାଡ଼ି ଶିବ ଧାଇଁଲେ ଶୂନ୍ୟ ମାଡ଼ି ସଙ୍ଗେ ଉଡ଼ିଲା ମହାସୁର ଦେଖି ଡରିଲେ ସୁର ନର ରୁଦ୍ର ଧାମନ୍ତେ ଅନ୍ତରାଳେ ଡାକନ୍ତି ରଖ ଦିଗ ପାଳେ ହର ବଚନ ଶୁଣି କର୍ଣ୍ଣେ ତ୍ରିଦଶେ ରହିଲେ ମୌନେ ନ ଶୁଣି ଦେବଙ୍କ ଉତ୍ତର ଭୟେ ପଳାନ୍ତି ଦେବ ହର ପୁଣି ଚାହାନ୍ତି ପଛ ଘରେ ଅସୁର କର ଲାଗେ ଶିରେ ଏମନ୍ତେ ରୁଦ୍ର ପଳାଇଲେ ଭୂର୍ଲୋକ ଭୂବର୍ଲୋକେ ଗଲେ ସ୍ୱର୍ଲୋକ ମହର୍ଲୋକ ଜିଣି ଜନ ଲୋକରେ ଶୂଳ ପାଣି ଡାକନ୍ତି ରଖ ମୁନି ଜନେ ବିଲୋଳ ବିକୃତ ବଚନେ ମୁନି ଯେ ଥିଲେ ତପ ଲୋକେ ବାକ୍ୟ ନ ସ୍ଫୁରେ ତାଙ୍କ ମୁଖେ ତହୁ ମିଳିଲେ ବ୍ରହ୍ମ ଲୋକେ ମାୟା ଅସୁର ପଛେ ଡାକେ ତା ଶୁଣି ରୁଦ୍ର ଭୟ ଚିତ୍ତେ ଧାଇଁଲେ ବୈକୁଣ୍ଠ ପଥେ ଭୟ କାତର ଶୂଳ ଧର ଡାକନ୍ତି ରଖ ଚକ୍ରଧର ତୁ ନିରଞ୍ଜନ ନାରାୟଣ ରଖ ମୋହର ପଞ୍ଚ ପ୍ରାଣ ଶରଣ ପଶିଲି ତୋ ପାଦେ ଡାକନ୍ତି ଶୋକ ଗଦ ଗଦେ ଗୋବିନ୍ଦ ହେ ଗୋକୁଳପତି ଶରଣ ରଖ ଦାସରଥୀ ଶିବ ବିକଳ କର୍ଣ୍ଣେ ଶୁଣି ତକ୍ଷଣେ ପ୍ରଭୁ ଚକ୍ର ପାଣି ମାୟାବ ଟୁକ ରୂପ ଧରି ପଥେ ମିଳିଲେ ନରହରି ଚର୍ମ ମେଖଳା କଟି ଭରେ ତ୍ରିଦଣ୍ଡ କମଣ୍ଡଳୁ କରେ କଣ୍ଠେ ଲମ୍ବଇ ଅକ୍ଷମାଳ ମାୟା ମୂରତି ଆଦି ମୂଳ ଅନଳ ପ୍ରାୟ ତେଜ ଦିଶି ପଥେ ମିଳିଲେ କୃଷ୍ଣ ଆସି କଲ୍ୟାଣ କରି କୁଶ ହସ୍ତେ ବିନୋଇ ବାକ୍ୟ ନାନା ମତେ ବୋଲନ୍ତି ପ୍ରଭୁ ଭଗବାନ କୋମଳ ଗଭୀର ବଚନ ଶକୁନି ପୁତ୍ର ତୁହି ଏକ ତୋହର ନାମ ପରାବୃକ ତୁ ଅତି ଦୁଃଖେ ଶ୍ରାନ୍ତ ହୋଇ ଗଗନେ କିମ୍ପା ଅଛୁ ଧାଇ କହ କି ଅର୍ଥେ ତୋ ଗମନ ଶୁଣିତେ ଶ୍ରଦ୍ଧା ମୋର ମନ ବୋଲନ୍ତି ଶୁକ ମହାମୁନି ଏମନ୍ତ କୃଷ୍ଣ କଥା ଶୁଣି କୃଷ୍ଣର ବାଣୀ ସୁଧା ସମ ଶୁଣି ଛାଡ଼ିଲା ପଥ ଶ୍ରମ କୃଷ୍ଣେ କହିଲା ସର୍ବକଥା ଈଶ୍ୱର ତପସ୍ୟା ବ୍ୟବସ୍ଥା ଶୁଣି ହସିଲେ ଭଗବାନ କହନ୍ତି ମୋହନ ବଚନ ରୁଦ୍ର ବୋଇଲେ ତୋତେ ଯାହା ସତ ନ କରୁ ଆମ୍ଭେ ତାହା ଦକ୍ଷ ଯେ ପ୍ରଜାପତି ଥିଲା କୋପେ ରୁଦ୍ରକୁ ସାପ ଦେଲା ସେ ସାପ ପାଇ ଦେବହର କ୍ରୋଧ ବହିଲେ ନିରନ୍ତର ତେଣୁ ଦୁରାତ୍ମା ପଦ ପାଇ ପ୍ରେତ ପିଶାଚ ମଧ୍ୟେ ଥାଇ ତାର ବଚନେ ପ୍ରତେ କାହିଁ ଭଲେ ଜାଣ ଏହା ମୁହିଁ ତୋର ବିଚାରେ ଯେବେ ରୁଚେ ଏଠାରେ ବୁଝ ତୁ ପ୍ରତ୍ୟକ୍ଷେ ଆପଣା ମୁଣ୍ଡେ ଦିଅ କର କିଛି ହିଁ ରହିବ ତୋହର ତୋତେ ଭଣ୍ଡିଲା ଯେଣୁ ମିଛେ ତେଣୁ ସେ ପଳାଏ ପ୍ରତ୍ୟକ୍ଷେ ତୁ ତାହା ବାକ୍ୟ ସତ୍ୟ କରି ଗଗନେ ଭ୍ରମୁ ଅନୁସରି ଏମନ୍ତ ଗୋବିନ୍ଦର ବାଣୀ ଅସୁର ଚିତ୍ତେ ପରିମାଣି ବିଷ୍ଣୁ ମାୟାରେ ମୋହ ଗଲା ଆପଣା ମୁଣ୍ଡେ ହସ୍ତ ଦେଲା ତକ୍ଷଣେ ହୋଇ ଭସ୍
ଭସ୍ମରାଶି ଗଗନେ ଉଡ଼ି ଦିଗେ ମିଶି ସାଧୁ ଶବଦ ଦଶ ଦିଶେ ଆକାଶ କୁସୁମ ବରସେ ପାପିଷ୍ଠ ବକାସୁର ନାଶେ ରୁଦ୍ର ମିଳିଲେ କୃଷ୍ଣ ପାଶେ ଅସୁର ସଙ୍କଟୁ ନିସ୍ତରି ହରିଙ୍କି ଆଲିଙ୍ଗନ କରି ଗୋବିନ୍ଦ ହର ମୁଖ ଚାହିଁ ବୋଲନ୍ତି କରେ କର ଦେଇ ହେ ଦେବ ଦେବଙ୍କ ଈଶ୍ୱର ତୋ ଅପରାଧୀ ଏ ଅସୁର ଅର୍ଜିତ କର୍ମେ ଗଲା ନାଶ ଏ ସତ୍ୟ ଧର୍ମର ବିଶ୍ୱାସ ହେମନ୍ତେ କୃଷ୍ଣର ବଚନେ ଗଲେ ସେ ଯେ ଯାହା ଭୁବନେ ହରି ମହିମା ଦୃଢ଼ ଚିତ୍ତେ ସୁଜନେ ଶୁଣ ଭାଗବତେ ସୁଜନେ ଏଣେ କର ଚିତ୍ତ କହି ଦାସ ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ରୁଦ୍ରମୋକ୍ଷଣ ନାମ ଚତୁର୍ନବତିତମ ଅଧ୍ୟାୟଃ। Thank you।